ଘରେ ନିଆଁ ଲାଗିଗଲା। ନିଆଁ ଲାଗିଲା ପରେ ନିଆଁଟା ଆସ୍ତେ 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 ଗୁହାଳକୁ ବ୍ୟାପିଲା। ସାର୍, ବହୁତ ଆସବାବପତ୍ର ବି ନଷ୍ଟ ହେଇଗଲା। ସାର୍, ଆମେ ଆଜି ଗୁହାଳକୁ 11ଟା ଗୋରୁ ରକ୍ଷା କରିବା ପାଇଁ ସାର୍, ଆମର ଘରର ଆସବାବପତ୍ରଟା ବହୁତ ନଷ୍ଟ ହେଇଗଲା। ସାର୍, 11ଟା ଗୋରୁ ମଧ୍ୟରେ ସାର୍, ଦୁଇଟି ଗୋରୁ ଆମର ସେଇଠି ମରିଗଲେ ଆଉ ନଅଟି ଗୋରୁ ଅଧାରୁ ଅଧିକ ଇଞ୍ଜୁର୍ଡ଼ ହେଇଯାଇଛି। ନମସ୍କାର, ନ୍ୟୁଜ୍ ଆଣ୍ଡ ଭ୍ୟୁଜ୍ ଓଡ଼ିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଜନସାଧାରଣଙ୍କ ସେବା ଓ ସମାଜ ସୁଧାର ଆମର ଲକ୍ଷ୍ୟ। ମୁଁ ବାସୁଦେବ ଜେନା, ପିତା ସ୍ୱର୍ଗତ ବାଉରୀ ଜେନା, ଘର ମୋର ଗୋବିନ୍ଦପୁର ପାଟଣା। ସାର୍, କ'ଣ ହେଇଛି କାଲି ଆପଣଙ୍କର? ହଁ। ସାର୍, କାଲି ରାତି 9:30 ବେଳେ ଆମେ ଖାଇ ପିଇକି ଶୋଇବାକୁ ଯାଉଥିଲୁ। ହଠାତ୍ ଆମେ ଘରେ ନିଆଁ ଲାଗିଗଲା। ନିଆଁ ଲାଗିଲା ପରେ ନିଆଁଟା ଆସ୍ତେ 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 ଗୁହାଳକୁ ବ୍ୟାପିଲା। ସାର୍, ବହୁତ ଆସବାବପତ୍ର ବି ନଷ୍ଟ ହେଇଗଲା। ସାର୍, ଆମେ ଆଜି ଗୁହାଳକୁ 11ଟା ଗୋରୁ ରକ୍ଷା କରିବା ପାଇଁ ସାର୍, ଆମର ଘରର ଆସବାବପତ୍ରଟା ବହୁତ ନଷ୍ଟ ହେଇଗଲା। ସାର୍, 11ଟା ଗୋରୁ ମଧ୍ୟରେ ସାର୍, ଦୁଇଟି ଗୋରୁ ଆମର ସେଇଠି ମରିଗଲେ ଆଉ ନଅଟି ଗୋରୁ ଅଧାରୁ ଅଧିକ ଇଞ୍ଜୁର୍ଡ଼ ହେଇଯାଇଛି। ସାର୍, ଆଜି ସକାଳେ ଯାହା ହଉ, ଆମର ଯେଉଁ ବନ୍ତର ଯେଉଁ ମେଡ଼ିକାଲ ଷ୍ଟାଫ୍ ସବୁ, ସେମାନେ ଆସିକି ଗୋରୁକୁ ଟ୍ରିଟମେଣ୍ଟ କଲେ। ଆର୍ I sir ଆସିକି ଆମର ଇନକ୍ୱାରି କଲେ। ଥିଲା ଦମକଳ ଭାଇମାନେ ଆସିକି ଯାହା ହଉ ନିଆଁକୁ ଆୟତ୍ତ କଲେ। ଆୟତ୍ତ କରିକି ଯାହା ହଉ ଏମିତି ହେଉଛି। ସାର୍, ମୋର ନିବେଦନ, ଯାହା ସରକାର ଏଇ ଅନୁଦାନ ଅଛି, ମୋତେ ଘର ଖଣ୍ଡିକି ଦିଅନ୍ତୁ ଆଉ କୌଣସି ଆସବାବପତ୍ର ମୋର ସବୁ ନଷ୍ଟ ହେଇଯାଇଛି, ମୋତେ କିଛି ସେଇ ବାବଦରେ କ'ଣ କିଛି ମୋର କ୍ଷତିପୂରଣ ଦିଅନ୍ତୁ। ସାର୍, ମୋର ଏତିକି ଅନୁରୋଧ। ଆମର ଭିଡ଼ିଓ ମନୋଯୋଗ ସହକାରେ ଦେଖିଥିବା ସମସ୍ତ ଦର୍ଶକ ଦର୍ଶିକାଙ୍କୁ ନ୍ୟୁଜ୍ ଆଣ୍ଡ ଭ୍ୟୁଜ୍ ଓଡ଼ିଆ ତରଫରୁ ଅନେକ ଅନେକ ଧନ୍ୟବାଦ। ଏମିତି ଭଲ ପାଇବା ରହିଥାଉ। ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର ଓ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।